ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ମେ 23 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆସନ୍ତା 24ରେ ଯୁକ୍ତ 2 ପରୀକ୍ଷା ଫଳ, ଗୋଟିଏ ଦିନରେ ଆସିବ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକର ରେଜଲ୍ଟ। ଆସନ୍ତା 24 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ www.odisharesult.nic.in ସହ ସେମାନଙ୍କ ବିଦ୍ୟାଳୟ ଇସ୍ପେସ୍ ଏବଂ ଡିଜିଲକର ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୋଜପୁରୀ ଅଭିନେତା ପବନ ସିଂହ ବିଜେପିରୁ ବହିଷ୍କୃତ ହେଲେ। ଭୋଜପୁରୀ ଅଭିନେତା ପବନ ସିଂହ ଦଳ ବିରୋଧୀ କାର୍ଯ୍ୟ ଓ ଅନୁଶାସନହୀନ କାର୍ଯ୍ୟ ପାଇଁ ପବନ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିହାର ଭାଜପା ଅଧ୍ୟକ୍ଷ ସମ୍ରାଟ ଚୌଧୁରୀଙ୍କ ନିର୍ଦ୍ଦେଶ ପରେ ପବନଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି କଣ୍ଟାମାଳର 2 ବୁଥରେ ପୁଣି ଭୋଟ, 26 ଓ 28 ନମ୍ବର ବୁଥରେ ସକାଳ 7ରୁ ଅପରାହ୍ନ 4 ଯାଏଁ ମତଦାନ। ଆଜି କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭାର 2 ବୁଥରେ ପୁଣି ହେବ ମତଦାନ। କଣ୍ଟାମାଳର ବୁଥ ନମ୍ବର 26 ଓ 28ରେ ସକାଳ 7ରୁ ଅପରାହ୍ନ 4 ଯାଏଁ ଭୋଟିଂ ହେବ। ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଓ ବୁଥର ସମସ୍ତ ଭୋଟରଙ୍କୁ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଉଭୟ ବୌଦ୍ଧ କନ୍ଧମାଳ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଇସିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀପ କୁମାର ମହାପାତ୍ରଙ୍କୁ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ତଥା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଧିକାରୀ ଭାବେ ଇସିଆଇ ନିଯୁକ୍ତ କରିଛନ୍ତି। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ର ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଆରମ୍ଭ ହେବ ବର୍ଡର 2ର ସୁଟିଂ। ମେଜର ଭୂମିକାରେ ନଜର ଆସିବେ ସନି ଦେଓଲ। ବଲିଉଡ ଅଭିନେତା ସନି ଦେଓଲ ଗଦର 2 ସହ ବକ୍ସ ଅଫିସରେ ଦମଦାର କମ୍ବ୍ୟାକ୍ କରିଥିଲେ। ଏହି ଚଳଚ୍ଚିତ୍ର ଭଲ ରୋଜଗାର କରିବା ସହ ଫ୍ୟାନ୍ସ ବେଶ୍ ପସନ୍ଦ କରିଥିଲେ। ଏହାପରେ ଅଭିନେତା ପୁଣି ଥରେ ବର୍ଡର ସିକ୍ୱେଲ୍ ସହ ଫେରିବେ ବୋଲି ଜଣାପଡ଼ିଛି। ଏହି ଚଳଚ୍ଚିତ୍ରରେ କିଛି ପୁରୁଣା ତଥା ନୂଆ ଷ୍ଟାର କାଷ୍ଟ ନଜର ଆସିବେ। ରିପୋର୍ଟ ଅନୁସାରେ ଫିଲ୍ମର ସୁଟିଂ ଅକ୍ଟୋବର 2024ରେ ଆରମ୍ଭ ହେବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ନବୀନଙ୍କ ଭୋଟ ଅପିଲ ସମ୍ବଲପୁର ଭାଷାରେ କଲେ ଅନୁରୋଧ। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଭୋଟ ଦେବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରୀ ଭାଷାରେ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ସମଲେଇ ମନ୍ଦିର ରୂପାନ୍ତରଣରେ ବବିବାମଙ୍କର ଅସରନ୍ତି ଅବଦାନ ରହିଛି। ଆଜି ମା ସମଲେଇ ଏହି ମାଟିର ସେବା କରିବାକୁ ତାଙ୍କୁ ସୁଯୋଗ ଦେଇଛନ୍ତି। ଆମ ଯୁବନେତା ବବିବାବୁ ସମ୍ବଲପୁର ଏବଂ ଏହି ଅଞ୍ଚଳ ଲାଗି ଦିନରାତି ଆପଣଙ୍କ ସାଙ୍ଗରେ ଠିଆ ହେବେ ଏବଂ ସମ୍ବଲପୁରର ଉନ୍ନତି କରିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭୋଟ ଅପିଲ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଣବ ପ୍ରକାଶ ଦାସ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହେମନ୍ତ ସୋରେନଙ୍କୁ ବଡ଼ ଝଟକା। ନିର୍ବାଚନ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଜମି ଦୁର୍ନୀତି ମାମଲା ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବଢ଼ିଲା ଅଡୁଆ। ବୁଧବାର କୋର୍ଟ ଏହି ମାମଲାର ଲୋକସଭା ନିର୍ବାଚନ ପାଇଁ ସୋରେନଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନିମ୍ନ ଅଦାଲତ ଏହି ମାମଲାର ନିଷ୍ପତ୍ତି ନେଇସାରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଖୋଲିପାରେ ହୀରାକୁଦ ଗେଟ୍, ବନ୍ୟାଜଳ ନିଷ୍କାସନ ନେଇ ଜାରି ହେଲା ସୂଚନା। ହୀରାକୁଦ ବନ୍ଦ ବନ୍ୟାଜଳ ନିଷ୍କାସନ ସମ୍ବନ୍ଧରେ ସର୍ବସାଧାରଣଙ୍କ ପାଇଁ ସୂଚନା ଦିଆଯାଇଛି। ହୀରାକୁଦ ନଦୀ ବନ୍ଦ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ହୀରାକୁଦ ବନ୍ଦରୁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ଷା ଋତୁରେ ଯେକୌଣସି ସମୟରେ ବନ୍ୟାଜଳ ନିଷ୍କାସନ ହୋଇପାରେ। ମହାନଦୀ ଶଯ୍ୟାରେ ଚଳାଚଳ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ସତର୍କ ଅବଲମ୍ବନ କରିବା ପାଇଁ କୁହାଯାଇଛି। ବନ୍ୟାଜଳ ନିଷ୍କାସନ ସମୟରେ ହୀରାକୁଦ ବନ୍ଧ ବା ସ୍କିଲୱେଠାରେ ସାଇରନ୍ ବଜାଇବାର ବ୍ୟବସ୍ଥା ହୋଇଛି। ଏହି ସାଇରନ୍ 2 ମିନିଟ୍ ଅବିଚ୍ଛିନ୍ନ ଭାବେ ବାଜିବ। 2 ଥର 20 ସେକେଣ୍ଡ ଅନ୍ତରରେ 30 ସେକେଣ୍ଡ ଧରି ବାଜିବ ଏବଂ ଏହାର ପୁନରାବୃତ୍ତି ହୋଇ ଅବିଚ୍ଛିନ୍ନ ଭାବେ ବାଜି ଚାଲିବ। ଗୋଟିଏ ଖୋଲାଯିବାର 2 ଘଣ୍ଟା ପୂର୍ବରୁ ସାଇରନ୍ ଅବିଚ୍ଛିନ୍ନ ଭାବେ ବାଜିବ ବୋଲି କୁହାଯାଇଛି। ଏନେଇ ବୁଧବାର 12 ଜିଲ୍ଲାର ଜିଲ୍ଲାପାଳ ଏସ୍ପିଙ୍କୁ ସତର୍କ ସୂଚନା ଦିଆଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ୟାରିସ୍ ଅଲମ୍ପିକ୍ସ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଭାରତର ସ୍ୱତନ୍ତ୍ର ସୁରକ୍ଷା ଟିମ୍ ଯିବ। ପ୍ୟାରିସ୍ ଅଲମ୍ପିକ୍ ପାଇଁ ଆଉ ଅଳ୍ପ ଦିନ ଥିବାରୁ ଏବେ ଏହାର ସୁରକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଆରମ୍ଭ ହୋଇଛି। ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଭାରତ ଏକ ସ୍ୱତନ୍ତ୍ର ଟିମ୍ ପଠାଇବ। ଏଥିରେ ସୁରକ୍ଷା ବିଶେଷଜ୍ଞମାନେ ରହିବେ। ଫ୍ରାନ୍ସରୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆମେ
ସଂକଳ୍ପବଦ୍ଧ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଫ୍ରାନ୍ସରେ ଅନେକଗୁଡ଼ିଏ ଆତଙ୍କବାଦୀ ଆକ୍ରମଣ ହୋଇଥିବାରୁ ଭାରତ ଏହାର ମୁକାବିଲା ପାଇଁ ସହଯୋଗ କରିବ, ଉଭୟ ଦେଶ ଏନେଇ ସହମତ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାତ୍ର ଗୋଟିଏ ଦିନରେ 24,400 କୋଟି ବଢ଼ିଲା ଗୌତମ ଆଦାନୀଙ୍କ ସମ୍ପତ୍ତି। ଗ୍ରୁପ୍ ସେୟାର ଆଶ୍ଚର୍ଯ୍ୟଜନକ ବୃଦ୍ଧି। ଭାରତର ସବୁଠାରୁ ଦ୍ୱିତୀୟ ଧନୀ ବ୍ୟକ୍ତି ଏବଂ ଆଦାନୀ ଗ୍ରୁପ୍ର ମାଲିକ ଗୌତମ ଆଦାନୀଙ୍କ ସମ୍ପତ୍ତି ଦ୍ରୁତଗତିରେ ବୃଦ୍ଧି ପାଇବା ଦେଖିବାକୁ ମିଳିଛି। ବ୍ଲୁମ୍ବର୍ଗ ବିଲିୟନ୍ସ ଇଣ୍ଡେକ୍ସ ଅନୁଯାୟୀ ମାତ୍ର ଗୋଟିଏ ଦିନରେ ଗୌତମ ଆଦାନୀଙ୍କ ସମ୍ପତ୍ତିରେ 3.17 ବି ଡଲାର ଅର୍ଥାତ୍ 24,400 କୋଟି ଟଙ୍କା ବୃଦ୍ଧି ପାଇଛି। ମଙ୍ଗଳବାର ଦିନ ଆଦାନୀ ଗ୍ରୁପ୍ର କମ୍ପାନୀଗୁଡ଼ିକର ସେୟାର ଦ୍ରୁତଗତିରେ ବଢ଼ିବା ହେତୁ ଆଦାନୀଙ୍କର ନେଟୱାର୍କରେ ଏହି ବୃଦ୍ଧି ଦେଖିବାକୁ ମିଳିଛି। ଏଥିସହ ଗୌତମ ଆଦାନୀଙ୍କ ସମ୍ପତ୍ତି 104 ଆରବ ଡଲାର ହୋଇଛି। ବର୍ତ୍ତମାନ ସେ ଦୁନିଆର ଧନୀ ବ୍ୟକ୍ତିଙ୍କ ତାଲିକାରେ 14 ନମ୍ବର ସ୍ଥାନରେ ଅଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ପଡ଼ିବନି ବାତ୍ୟା ପ୍ରଭାବ, ଜାରି ରହିବ କାଳବୈଶାଖୀ ବର୍ଷା। ସୃଷ୍ଟି ହେଲା ଲଘୁଚାପ 24ରେ ନେବ ଅବପାତର ରୂପ, ଏନେଇ ସୂଚନା ଦେଇଛନ୍ତି IMD DG ମନୋରମା ମହାନ୍ତି। ସେ କହିଛନ୍ତି ଯେ ମଙ୍ଗଳବାର ଘୂର୍ଣ୍ଣିବଳୟ ପ୍ରଭାବରେ ବୁଧବାର ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ତ ସଂଲଗ୍ନ ଉତ୍ତର ତାମିଲନାଡୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିମି ଯାଏଁ ବ୍ୟାପିଛି। ଏହା ଉତ୍ତର ପୂର୍ବ ଦିଗରେ ଗତି କରିବା ସହ 24 ତାରିଖ ସକାଳ ସମୟରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ। ଆଜିରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜିଠାରୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ସେହିଭଳି 24 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଓଡ଼ିଶାର କୌଣସି ଜିଲ୍ଲାରେ ଏତେ ମାତ୍ରାରେ ପ୍ରଭାବିତ ହେବ ନାହିଁ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବ, ଏଥିପାଇଁ 3 ଦିନ ଯାଏ ସତର୍କତା ଜାରି ହୋଇଛି। 25 ତାରିଖରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଝଡ଼ ପବନ ହେବ। ଏହି ସମୟରେ ଘଣ୍ଟା ପ୍ରତି 30-40 କିମି ପବନ ବହିବ। ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ସେମିତି ସତର୍କ ସୂଚନା ଜାରି ହୋଇନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 2024 ଅଗଷ୍ଟରେ ଗଡ଼ିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। 2024 ଅଗଷ୍ଟ ପୂର୍ବରୁ ଗଡ଼ିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଦେଶର ଏହି ଦ୍ରୁତଗାମୀ ରେଳ କରିଡରକୁ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ବିକଶିତ କରାଯାଉଛି। ଜାପାନ ଭିତ୍ତିକ ହିତାଚି ଏବଂ କାୱାସାକି ଭାରତକୁ ବୁଲେଟ୍ ଟ୍ରେନ୍ ଯୋଗାଇବା ଲାଗି ଚୁକ୍ତିରେ ସାମିଲ ହୋଇଛନ୍ତି। ନ୍ୟାସନାଲ୍ ହାଇସ୍ପିଡ୍ ରେଳ କର୍ପୋରେସନ ମୁମ୍ବାଇ ଓ ଅହମ୍ମଦାବାଦ ପ୍ରକଳ୍ପ ପାଇଁ 18 ଟ୍ରେନ୍ କିଣିବ। ଏଥିରେ ପ୍ରତ୍ୟେକ ଟ୍ରେନ୍ରେ 10 କୋଚ୍ ରହିବ, ଯେଉଁଥିରେ 690 ଲୋକ ଯାତ୍ରା କରିପାରିବେ। ଭାରତ ବଜାରର ଆବଶ୍ୟକତା ଭିତ୍ତିରେ ଏହି ଟ୍ରେନ୍ଗୁଡ଼ିକୁ ପ୍ରସ୍ତୁତ କରାଯିବ। ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 320 କିମି ବେଗରେ ଯାତ୍ରା କରିବାକୁ ସକ୍ଷମ। 508 କିମି ଦୂରତ୍ୱ ବିଶିଷ୍ଟ ଏହି ପ୍ରକଳ୍ପକୁ 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବୁଲେଟ୍ ଟ୍ରେନ୍ ଆରମ୍ଭ ହେଲେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ଦୂରତ୍ୱକୁ ମାତ୍ର 3.5 ଘଣ୍ଟାରେ ପୂରଣ କରାଯାଇପାରିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେନ୍ଦୁଝର ଚମ୍ପୁଆରେ ଅରୁଣ ଗୋବିନ୍ଦଙ୍କ ଜନସଭା ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ, କହିଲେ ବିଜେପି ଆସିଲେ ହେବ ବିକାଶ। ଓଡ଼ିଶାରେ ରାମାୟଣ ରାମ ଲୋକପ୍ରିୟ ଧାରାବାହିକ ରାମାୟଣ ଶ୍ରୀରାମଙ୍କ ଭୂମିକାରେ ଥିବା ଅରୁଣ ଗୋବିନ୍ଦଙ୍କ ବୁଧବାର କେନ୍ଦୁଝର ଚମ୍ପୁଆରେ ପ୍ରଚାର କରିଛନ୍ତି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଛନ୍ତି ଷ୍ଟାର ପ୍ରଚାରକ ଅରୁଣ ଗୋବିନ୍ଦ। ଜନସଭାକୁ ସମ୍ବୋଧିତ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଜନସାଧାରଣଙ୍କୁ ଭୋଟ ଦେବାକୁ କଲେ ଅପିଲ। ଏହି କ୍ରମରେ କେନ୍ଦୁଝର ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ସମସ୍ତ ବିଧାନସଭାର ବିଧାୟକ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଭୋଟ ଗ୍ରହଣ ଦିନ ପ୍ରଥମେ ମତ ସାବ୍ୟସ୍ତ ଓ ପରେ ଜଳପାନ ପାଇଁ ଭୋଟରଙ୍କୁ ଅରୁଣ ଗୋବିନ୍ଦ ନିବେଦନ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 29ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂହ ତୋମାର ସୂଚନା ଦେଇଛନ୍ତି। ସେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ। ଉଭୟ ସ୍ଥାନରେ ଆୟୋଜିତ ହେବାକୁ ଥିବା ବିଶାଳ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ଶେଷ ପ୍ରଚାର ବୋଲି କୁହାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇରାନରେ ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ସେଲିବ୍ରେସନ, ବାଣ ଫୁଟାଇ ଖୁସି ପାଳିଲେ ଲୋକେ। ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ସାରା ଦୁନିଆରେ ଶୋକ ପାଳନ ହୋଇଛି, ଏମିତିକି 5 ଦିନ ସେଠାରେ ରାଷ୍ଟ୍ରୀୟ ଶୋକ ଲାଗି ଘୋଷଣା ହୋଇଥିଲା। 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମନା ହୋଇଥିଲା, କିନ୍ତୁ ଇରାନରେ ତାଙ୍କ ମୃତ୍ୟୁ ପରେ ଉତ୍ସବ ପାଳନ କରାଯାଉଛି। ଏଭଳିକି କିଛି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଇରାନୀୟମାନେ ଆତସବାଜି ଫୁଟାଇ କରି ଖୁସି ବ୍ୟକ୍ତ କରୁଥିବା ଦେଖାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଞ୍ଚିରେ ପୁଣି ବାର୍ଡ ଫ୍ଲୁ, ମରା ହେଲେ 920 ପକ୍ଷୀ,
ନଷ୍ଟ କରାଗଲା 4300 ଅଣ୍ଡା। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ପୁଣି ଉଗ୍ର ରୂପ ନେଇଛି ବାର୍ଡ ଫ୍ଲୁ। ଏଠାରେ ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିବା ପରେ ରାଞ୍ଚିର ଏକ ଫାର୍ମରେ 920 କୁକୁଡ଼ା ଓ ବତକକୁ ମରାଯାଇଛି। ଏହା ସହିତ 4300 ଅଣ୍ଡା ନଷ୍ଟ କରିଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର ଆଲର୍ଟ ମୋଡ୍ରେ ଅଛନ୍ତି। ଭାଇରସ୍ ଚିହ୍ନଟ ପରେ ସରକାର ବୁଧବାର ଆଲର୍ଟ ଜାରି କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା ଧମକ ଦେଉଥିବା ବ୍ୟକ୍ତି ଗିରଫ। ଗତ ମଇ 19 ତାରିଖରେ ଦିଲ୍ଲୀ ସ୍ଥିତ ରାଜୀବ ଚୌକ ମେଟ୍ରୋ ଷ୍ଟେସନ ତଥା ଟ୍ରେନ୍ ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା କରାଯିବା ପାଇଁ ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିବାର ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାକୁ କେନ୍ଦ୍ର କରି ଆମ ଆଦମୀ ପାର୍ଟି ବିଜେପି ଏବଂ ପିଏମ୍ଙ୍କୁ ଦାୟୀ କରି ଏକ ଟ୍ୱିଟ୍ କରିଥିଲା। ଏହାପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଦେବା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଯୁବକ ବରେଲିର ବାସିନ୍ଦା ଥିବାବେଳେ ନାମ ତାଙ୍କର ଅଙ୍କିତ ଗୋୟଲ ବୋଲି ଜଣାପଡ଼ିଛି। ପୋଲିସ ପଟେଲ ନଗର ରାଜୀବ ଚୌକ ମେଟ୍ରୋ ଷ୍ଟେସନର ସିସିଟିଭି ଯାଞ୍ଚ କରିବା ପରେ ଅମିତ ଗୋୟଲ ହିଁ କେଜରିୱାଲଙ୍କ ବିରୋଧରେ ଧମକପୂର୍ଣ୍ଣ ମେସେଜ ଲେଖିଥିବା ଖୁଲାସା ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏମ୍ଡିଏଚ୍ଓ ଏଭରେଷ୍ଟକୁ ମିଳିଲା ବଡ଼ ଆଶ୍ୱସ୍ତି। ଭାରତୀୟ ବଜାରରେ ଉପଲବ୍ଧ ମସଲାଗୁଡ଼ିକରୁ ନିଆଯାଇଥିବା ନମୁନାରେ କୌଣସି ଇଟିଓ ତଥା ଇଥିଲିନ୍ ଅକ୍ସାଇଡ୍ ନଥିବା ସ୍ପଷ୍ଟ କଲା ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆ ତଥା ଏଫ୍ଏସ୍ଏସ୍ଆଇ। ଏମ୍ଡିଏଚ୍ଓ ଏଭରେଷ୍ଟ କିଛି ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କାରକ ତଥା କାରକିନୋଜେସନ ଅଥରିଟି ଥିବା ଦାବି କରାଯାଇଥିଲା। ଏହାପରେ ଏହି ଭାରତୀୟ ମସଲାକୁ ସେଠାରେ ବ୍ୟାନ୍ କରାଯାଇଥିଲା। ଏମ୍ଡିଏଚ୍ଓ ଏଭରେଷ୍ଟ ମସଲାରେ କାରକିନୋଜେସନ ଇଥିଲିନ୍ ଅକ୍ସାଇଡ୍ ଥିବା ଖବର ସାମ୍ନାକୁ ଆସିବା ପରେ ଅନ୍ୟ ସମସ୍ତ ମସଲା ଉପରେ ପ୍ରଶ୍ନ ଉଠିଥିଲା। ଏପ୍ରିଲ 22 ଦେଶର ସମସ୍ତ ଫୁଡ୍ କମିଶନରଙ୍କୁ ମସଲା ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଫ୍ଏସ୍ଏସ୍ଆଇ ଭାରତୀୟ ମସଲାର ନମୁନା ପରୀକ୍ଷା ପାଇଁ ନେଇଥିଲା। ଏଭରେଷ୍ଟ ମସଲାର 2 ଉତ୍ପାଦନ ୟୁନିଟ୍ରୁ 9 ମସଲା ନିଆଯାଇଥିଲା। ସେହିପରି ଏମ୍ଡିଏଚ୍ର 11 ଉତ୍ପାଦନ ୟୁନିଟ୍ରୁ 25 ନମୁନା ସଂଗ୍ରହ କରାଯାଇଥିଲା। ସଂଗ୍ରହ କରାଯାଇଥିବା ମୋଟ 34 ନମୁନା ଭିତରୁ 28 ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ଇଥିଲିନ୍ ଅକ୍ସାଇଡ୍ର କୌଣସି ଉପସ୍ଥିତି ନଥିବା ଏଫ୍ଏସ୍ଏସ୍ଆଇ ସ୍ପଷ୍ଟ କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯମୁନେତ୍ରୀରେ 144 ଧାରା ଲାଗୁ। ଯମୁନେତ୍ରୀ ଧାମରେ 144 ଧାରା ଲାଗୁ। ଉତ୍ତରକାଶୀ ଜିଲ୍ଲା ପ୍ରଶାସନ ଯମୁନେତ୍ରୀରେ ଭିଡ଼କୁ ନିୟନ୍ତ୍ରଣ କରିବା ନେଇ ଏହି ପଦକ୍ଷେପ ଗ୍ରହଣ କରିଛି। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଯାନ କିଚଟିରେ ଯମୁନେତ୍ରୀ ପର୍ଯ୍ୟନ୍ତ ଚଲାପଥରେ ଘୋଡ଼ା ଏବଂ ବାଡ଼ି ସଂଖ୍ୟା ସ୍ଥିର କରାଯାଇଛି। ନୂଆ ବ୍ୟବସ୍ଥା ମୁତାବକ ଯାନ କିଚଟିରୁ ଯମୁନେତ୍ରୀ ଧାମ ପର୍ଯ୍ୟନ୍ତ 5 ଘଣ୍ଟାରେ ଦର୍ଶନ କରି ଫେରିବାକୁ ପଡ଼ିବ। ସୂଚନା ମୁତାବକ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବା ପରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଉତ୍ତରକାଶୀର ଜିଲ୍ଲା ପ୍ରଶାସନ ଧାରା 144 ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସରକାରଙ୍କ ରାଜକୋଷ ଭରିଲା ଆର୍ବିଆଇ 2024 ଆର୍ଥିକ ବର୍ଷ ପାଇଁ ଦେଲା ରେକର୍ଡ 2.11 ଲକ୍ଷ କୋଟିର ସରପ୍ଲସ୍। ସରକାରଙ୍କ ରାଜକୋଷ ଭରିବାକୁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ, କାରଣ ଆର୍ବିଆଇ ସରକାରଙ୍କୁ ଦେବାକୁ ଯାଉଛି ପ୍ରାୟ 2,10,874 କୋଟି ଟଙ୍କାର ସରପ୍ଲସ୍ ବା ବଳକା ରାଶି। ଏନେଇ ଆର୍ବିଆଇର ନିର୍ଦ୍ଦେଶକ ମଣ୍ଡଳୀର 608ତମ ବୈଠକରେ ଘୋଷଣା କରାଯାଇଛି। ଆଉ ଏହି ସରପ୍ଲସ୍ ହେଉଛି ଏପର୍ଯ୍ୟନ୍ତ ମିଳିଥିବା ସରପ୍ଲସ୍ରେ ସବୁଠୁ ଅଧିକ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଟ୍ରଲି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।